ପାଠୀ ଶୁଭ ସକାଳ ସମସ୍ତଙ୍କୁ ମୋ ପ୍ରଣାମ। ଆଜି ଆମେ ଅଧ୍ୟୟନ କରିବା ଗୁପ୍ତ ଶାସନ ସମୟରେ ଯେଉଁ ପ୍ରସିଦ୍ଧ ମନ୍ଦିର ଗୁଡ଼ିକ କେଉଁଠାରେ ନିର୍ମାଣ ହେଇଛି ସ୍ଥାନ ଗୁଡ଼ିକ ଉପରେ ଆମେ ଆଜି ଅଧ୍ୟୟନ କରିବା। ତ ଗୁପ୍ତ ଟେମ୍ପଲ୍ସ ଗୁପ୍ତ ମାନଙ୍କର ମନ୍ଦିର ବୋଲି କୁହାଯାଏ। ଦଶବତାର ଟେମ୍ପଲ ଦେଓଗଡ଼, ଦେଓଗଡ଼ ରହିଅଛି ଦଶବତାର ଟେମ୍ପଲ। ପଚାରିପାରେ କେଉଁଠାରେ ଗୁପ୍ତ ସମୟର ଦଶବତାର ଟେମ୍ପଲ ରହିଅଛି, ସେ ହେଉଛି ଦେଓଗଡ଼। ଭିତର ଗାଁ ଟେମ୍ପଲ ଯୋଉ ଅଞ୍ଚଳଟା ରହିଛି ପିଲାମାନେ ସେଟା ହେଉଛି ଭିତର ଗାଁ। ଏବଂ ମୁଣ୍ଡେଶ୍ୱରୀ ଟେମ୍ପଲ ରାମଗଡ଼, ରାମଗଡ଼ ରହିଅଛି ମୁଣ୍ଡେଶ୍ୱରୀ ଟେମ୍ପଲ। ମହାବୋଧି ଟେମ୍ପଲ ବୁଦ୍ଧ ଗୟାରେ ରହିଅଛି ମହାବୋଧି ଟେମ୍ପଲ, ଯୋଉଟାକି ବୁଦ୍ଧ ଗୟା ବୁଦ୍ଧଙ୍କ ଜୀବନ ସହିତ ଜଡିତ। ବିଷ୍ଣୁ ଟେମ୍ପଲ ପାୱାରେ ରହିଅଛି ବିଷ୍ଣୁ ଟେମ୍ପଲ। ଲକ୍ଷ୍ମଣ ଟେମ୍ପଲ ଶିରପୁରରେ ରହିଅଛି ଲକ୍ଷ୍ମଣ ଟେମ୍ପଲ, ଅନେକ ପରୀକ୍ଷାରେ ଆସିଛି ଲକ୍ଷ୍ମଣ ଟେମ୍ପଲ କେଉଁଠାରେ ଅଛି ସେ ହେଉଛି ଶିରପୁର। ଶିବ ଟେମ୍ପଲ ଅହିଛତ୍ର, ବୁଦ୍ଧିଷ୍ଟ ଟେମ୍ପଲ କୁଶିନାରା, ଯୋଉଟା ବୁଦ୍ଧଙ୍କ ଜୀବନ ସହିତ ଜଡିତ। ଦା ବୁଦ୍ଧ ଟେମ୍ପଲ ନାଳନ୍ଦା, ଦା ଜୈନ ଟେମ୍ପଲ ମେଗୁଟି, ଶିବ ଟେମ୍ପଲ କୁଣ୍ଡା ଅଞ୍ଚଳରେ ରହିଅଛି, ସାଞ୍ଚି ଟେମ୍ପଲ ସାଞ୍ଚିଟାରେ, ମୁକୁନ୍ଦ ଦାରା ଟେମ୍ପଲ ମୁକୁନ୍ଦ ଦାରା ଅଞ୍ଚଳରେ, ଏରାନ ଟେମ୍ପଲ ଏରାନ ଅଞ୍ଚଳରେ, ନରସିଂହ ଟେମ୍ପଲ ନରସିଂହ ଅଞ୍ଚଳରେ, ତିଗୁଆ ଟେମ୍ପଲ ତିଗୁଆ ଅଞ୍ଚଳରେ, ଲେଡ଼ଖାନ ଟେମ୍ପଲ ଲେଡ଼ଖାନ ଅଞ୍ଚଳରେ, ଶିବ ଟେମ୍ପଲ ଭୂମାରାରେ, ତା ସହିତ ପାର୍ବତୀ ଟେମ୍ପଲ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାରେ ଆସେ ନାଚନା କୁଥାର ଅଞ୍ଚଳରେ, ଗୋବିନ୍ଦ ସ୍ୱାମୀ ଟେମ୍ପଲ ବିଲଗାମ ଅଞ୍ଚଳରେ, କୋଣ୍ଡଗୋଡ଼ି ଟେମ୍ପଲ କୋଣ୍ଡଗୋଡ଼ି ଅଞ୍ଚଳରେ, ବରାହ ଟେମ୍ପଲ ଉଦୟପୁର ଟେମ୍ପଲ ଉଦୟପୁରରେ, ଏବଂ ମନିଆର ମଠ ରାଜଗୃହରେ। ଏସବୁ ଗୁରୁତ୍ୱପୂର୍ଣ୍ଣ ମନ୍ଦିର ଗୁଡ଼ିକ ଗୁପ୍ତମାନଙ୍କର ସମୟରେ ନିର୍ମାଣ କରାଯାଇଥିଲା। ବିଭିନ୍ନ ପରୀକ୍ଷାରେ ପ୍ରଶ୍ନ ଆସିଯାଉଛି ଯେ ଏ ମନ୍ଦିର ଗୁଡ଼ିକ କେଉଁଠାରେ ଅବସ୍ଥିତ। ପିଲାମାନେ ମୋର ଏଇ ଭିଡ଼ିଓ ଯଦି ତୁମମାନଙ୍କର ପରୀକ୍ଷା ପାଇଁ ସହାୟକ ବୋଲି ଅନୁଭବ କରୁଛ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ।